ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ବାତ୍ୟା ଖବରଟିକୁ। ସମୁଦ୍ରରୁ ମାଡ଼ି ଆସୁଛି ବଡ଼ ବାତ୍ୟା, ଏହି ଦିନ କରିବ ଲ୍ୟାଣ୍ଡଫଲ୍। ମାଡ଼ି ଆସୁଛି ବାତ୍ୟା କ୍ରିଷ୍ଟିନା। ଆସୁଛି ବଡ଼ ବାତ୍ୟା, ଯାହାକୁ ନେଇ ଛାନିଆ ହେଲେଣି ଉପକୂଳବାସୀ। ସାମୁଦ୍ରିକ ବାତ୍ୟା କ୍ରିଷ୍ଟିନାକୁ ନେଇ ଏବେ ସବୁଠି ଭୟର ମାହୋଲ। ଯାହାକୁ ନେଇ ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଏବଂ ଲୋକଙ୍କୁ ସୁରକ୍ଷିତ ରହିବାକୁ ନିର୍ଦ୍ଦେଶ ଦେଇଛି। ରିପୋର୍ଟର ଅନୁସାରେ, ପ୍ରଶାନ୍ତ ମହାସାଗର ନିକାରାଗୁଆ ଉପକୂଳରେ ବାତ୍ୟା କ୍ରିଷ୍ଟିନା ସୃଷ୍ଟି ହୋଇଛି। National hurricane centre of Miami କହିଛି ଯେ, କ୍ରିଷ୍ଟିନା ଏବେ ସମୁଦ୍ରରେ ବଳ ଗୋଟାଇ ଦକ୍ଷିଣ ଆମେରିକା ଆଡ଼କୁ ମାଡ଼ି ଆସୁଛି। ବର୍ତ୍ତମାନ ସମୁଦ୍ରରେ ବାତ୍ୟାର ବେଗ ରହିଛି ଘଣ୍ଟାପ୍ରତି 45 ମାଇଲ ବା 75 କିଲୋମିଟର। ଏହା ଧୀରେ ଧୀରେ ସାନ ସାଲଭାଡର ଏବଂ ଏଲ ସାଲଭାଡର ଆଡ଼କୁ ଗତି କରୁଛି। ସାଲଭାଡର ଉପକୂଳରୁ ଏହା 125 ମାଇଲ ଦୂରରେ ରହିଛି। ପାଣିପାଗବିତ୍ଙ୍କ କହିବା ଅନୁସାରେ, ପୁର୍ତୋ ସାଣ୍ଡିନୋ, ଗୁଏତମାଲା ଏବଂ ସଲ ସାଲଭାଡର ଉପକୂଳରେ ବାତ୍ୟା ପାଇଁ ସତର୍କତା ଜାରି କରାଯାଇଛି। ଏହା ଶୁକ୍ରବାର ଉପକୂଳ ଛୁଇଁପାରେ। ବାତ୍ୟା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରାୟ 100ରୁ 400 ମିଲିମିଟର ବର୍ଷା ହେବା ନେଇ ଅନୁମାନ କରାଯାଉଛି। କିଛି ସ୍ଥାନରେ ବର୍ଷାର ପରିମାଣ 500 ମିଲିମିଟର ଅତିକ୍ରମ କରିବା ନେଇ ପାଣିପାଗବିତ୍ଙ୍କ ଆଶଙ୍କା କରୁଛନ୍ତି। ନିକାରାଗୁଆ, ହଣ୍ଡୁରାସ ଏବଂ ସାଲଭାଡର ଏବଂ ଗୁଏତମାଲାରେ ଗୁରୁବାରଠାରୁ ବର୍ଷା ଆରମ୍ଭ ହୋଇଯିବ। ଏହି ସବୁ ଜାଗାରେ ଅଧିକରୁ ଅଧିକ ପରିମାଣର ବର୍ଷା ହେବା ନେଇ ଆକଳନ କରାଯାଉଛି। ଫଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ବାତ୍ୟା ପ୍ରଭାବରେ ପବନର ବେଗ ମଧ୍ୟ ଅଧିକ ରହିବ। ଫଳରେ ବିଦ୍ୟୁତ୍ ସେବା ବ୍ୟାହତ ହୋଇପାରେ। ଏପରିକି ଅନେକ ଲୋକ ବାସହରା ହେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, କ୍ରିଷ୍ଟିନା ହେଉଛି ପୂର୍ବ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର କମ୍ ଦିନର ବ୍ୟବଧାନରେ ଦ୍ୱିତୀୟ ସାମୁଦ୍ରିକ ବାତ୍ୟା। କିଛି ଦିନ ପୂର୍ବରୁ ବାତ୍ୟା ବେରିଲ ମେକ୍ସିକୋ ଉପକୂଳରେ ଅର୍ଥାତ୍ ମଙ୍ଗଳବାର ଲ୍ୟାଣ୍ଡଫଲ୍ କରିଥିଲା। ଅନ୍ୟ ଖବର ପାଇବା ପାଇଁ ଆମ ଓଡ଼ିଆ ଆଫେୟାର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।